स्वेच्छासेवी अनुष्ठान शांति पक्ष प्रस्तुत सूचना घटना और विज्ञापन भित्तिक कार्यक्रम दृष्टि को मु रोजालीन आपण मान स्वागत जनाउछि। सारा राज्य समेत पुरी सहर रे शनिवार दिन मुसलमान संप्रदायर भाई भोनी माने बेस धूमधाम रो वातावरण मध्य रे पवित्र ईद उत्सव पालन करिछंती। पुरी रो दुईटी जाक मस्जिद चित्रकार साई स्थित नजरखाना मस्जिद और कुंभारपड़ार हरिणीहाट मस्जिद रे धूमधाम सह पवित्र ईद पर्व पालन करिछंती मुसलमान भाई माने। शुक्रवार संध्यारे आकाशरे चांद देखिबा परे शनिवार दिन ईद पालन करा जायछि। मुसलमान भाई भोनी माने गत एक मास धरि पालन करथुबा रमजान उपवास मध्य शेष होईछि। शुक्रवार संध्यारे लोके चांद देखिबा परे रमजान शेष करि परस्पर को ईद रो शुभेच्छा जणाइथिले। शनिवार दिन सकाळु मुसलमान भाई माने मस्जिद जाई पवित्र नमाज पाठ करिथिले। नमाज पाठ करिबा परे मुसलमान भाई माने उभय उभय को शुभेच्छा जणाइथिले। विश्वास अछि जे मास सारा रोजा रखि नमाज पढ़िले आल्ला वर्ष जाकर पाप क्षमा करिथांति। हाफिज मोहम्मद अतीक। हमें चंद्र देखिकि रमजान मास आरंभ हुए, फर्स्ट दिन तरावी आरंभ हुए, प्रतिदिन राति रे 9टा बेले एक्स्ट्रा नमाज गोटे 20 रकात पढ़ा जाए, तापरे पूरा मास उपवास रुहे। आमर ओडिशा टाइम अनुसार 3:40 रु आमर खिया पिया सकाळ 3:40 रु बंद हबो, संध्या 6:30 रे आमर उपवास पिटा हबो, तापरे टिके रेस्ट नै कि पुनी राती रे प्रार्थना आमर रुहे। प्रार्थना सारी कि जे जा निज निज घर को जाकि टिके रेस्ट नियंती, एमिति पूरा मास गल्ला परे पुनी चंद्र देखि कि ईद उल फितरटा आमर ଆଜି ସକାଳୁ ସମସ୍ତେ ଉଠନ୍ତି। ସକାଳୁ ଉଠିକି ପ୍ରାର୍ଥନା କରନ୍ତି, 4:30 ପ୍ରାର୍ଥନା ଥାଏ, ଫଜର ନମାଜ କୁହନ୍ତି ତାକୁ। ପ୍ରାର୍ଥନା ପରେ ଯିଏ ଯାହା ଘରକୁ ଯାଇକି ଗାଧୁଆ ପାଧୁଆ କରିକି ତାପରେ ଯାହା ପାଖରେ ଭଲ ଡ୍ରେସ୍ ଥାଏ ପିନ୍ଧିକି ସମସ୍ତେ ମସଜିଦ ଆସନ୍ତି। ଏକାଠି ମସଜିଦ ପହଞ୍ଚିକି ସେଠି ପ୍ରାର୍ଥନା କରନ୍ତି। ପ୍ରାର୍ଥନା ପରେ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ଶୁଭେଚ୍ଛା ଇଦ୍ ମୁବାରକ କହିକି ଶୁଭେଚ୍ଛା ଦିଅନ୍ତି। ତାପରେ ମାନେ କୋଡ଼ା କୋଡ଼ାକୋଡ଼ି ହୋଇକି ତାପରେ ଘରକୁ ଯାଆନ୍ତି। ଯେଉଁମାନେ ଗରିବମାନେ ଥାଆନ୍ତି ମସଜିଦ୍ ଗେଟ୍ ପାଖରେ, ଯାହାକୁ ଯାହା ଦାନ ଧର୍ମ ଦେବାର ଥାଏ ସେମାନେ ସେଠି ଦାନ ଧର୍ମ ନମାଜ ପୂର୍ବରୁ ବି ଦିଆଯାଏ, ନମାଜ ପରେ ବି ଯେଉଁମାନେ ରହନ୍ତି ବାହାରେ ତାଙ୍କୁ ଦାନ ଧର୍ମ ଦେଇକି ନିଜ ନିଜ ଘରକୁ ଯାଆନ୍ତି। ତାପରେ ଘରେ ଯାହା ଯାହା ରୋଷେଇ ହୋଇଥାଏ ସାଙ୍ଗସାଥିମାନଙ୍କୁ ଡାକିକି ଫିଷ୍ଟ ହୁଏ, ଖିଆ ପିଆ ହୁଏ। ତାପରେ ଆଜି ଦିନଟା ପୁରା ଖୁସିରେ ଆମେ କଟାଉ। ଇଦ୍ର ମହାତ୍ମା ରୁହେ କି ଆମେ ପୁରା ମାସ ଯେଉଁ ଉପବାସରେ ରହୁ, ଆଲ୍ଲା ତାଲାଙ୍କ ତରଫରୁ ଆମକୁ ଆମକୁ ଏଇଟା ଗୋଟେ ଗିଫ୍ଟ କି ଆମେ ତୁମକୁ ପୁରା କ୍ଷମା କରିଦେବୁ। ତୁମେ ଯାହା ଯେତେ ପାପ କରିଥିବ ଯାହା କରିଥିବ, ଗୋଟେ ମାସ ଯାହା ତୁମେ ଉପବାସ ରହିକି କଷ୍ଟ କରିକି ମୋ ପାଇଁ ଆଲ୍ଲା ତାଲା କୁହନ୍ତି, ମୋ ପାଇଁ ତୁମେ ଯେଉଁ କଷ୍ଟ କଲ, ଉପବାସ ରହିଲ, ରାତିରେ ପ୍ରାର୍ଥନା କଲ, ତା ବଦଳରେ ମୁଁ ତୁମ ସମସ୍ତଙ୍କୁ କ୍ଷମା କରିଦେବି। ସେଇ ଖୁସିରେ ଆମେ ଇଦ୍ ପର୍ବ ପାଳନ କରୁ ଆଉ ଖୁସି ହଉ ଏଇଥିପାଇଁ ଯେ ଆମର ଯାହା ପାପ ଥିଲା ସେସବୁ ପାପ ସରିଗଲା। ଏସ୍କେ ସ୍ମାଇଲ୍ ଅତର ସମସ୍ତଙ୍କ ପ୍ରିୟ, ଆମର ତମେ ସମସ୍ତେ ବି ୟୁଜ୍ କରୁ। ଆଉ ପରଫ୍ୟୁମ୍ରୁ ଏ ଡିଓରୁ ଇଏ ଫ୍ରି ଅଫ୍ ଆଲକୋହଲ, ଏଥିରେ ଆଲକୋହଲ ବିଲକୁଲ ବି ନାହିଁ, ଆମେ ଆଲକୋହଲ ବାଲା ୟୁଜ୍ କରିବୁ ନାହିଁ। ତ ଇଏ ଅତର ତ ଆମେ ଆକୁ ଲଗେଇଲେ ସୁନତ ଅଛି, ଆମେ ସମସ୍ତେ ଲଗେଇବା ମେନଲି ମସଜିଦ୍ ଯିବା ପୂର୍ବରୁ ଟିକେ ଲଗେଇକି ଯାଉ। ଅତର ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମ୍ ସେ ଯୁଆଡ଼େ ଯାଆନ୍ତି ସେ ସ୍ମେଲ୍ କରନ୍ତି, ଯୁଆଡ଼େ ବି ଯାଆନ୍ତି ସେ ସ୍ମେଲ୍ କରନ୍ତି। ତ ସେ ଗଡ଼୍ର ଗଡ଼୍ ଅଫ୍ ମେସେଞ୍ଜର ଥିଲେ, ତ ସେ ଗଡ଼୍ର ହାର୍ଟ ଥିଲେ। ତ ସେଥିପାଇଁ ଆମେ ମୁସଲିମ ଲୋକ ଅଧିକାଂଶ ଅତର ୟୁଜ୍ କରୁ। ଇଦ୍ ମୁବାରକ ଆପଣ ସମସ୍ତଙ୍କୁ ବି, ଇଦ୍ ମୁବାରକ। ତେଣୁକରି ମୁସଲମାନ ଭାଇ ଭଉଣୀମାନେ ଇଦ୍ ଦିନ ନୂଆ ବସ୍ତ୍ର ପରିଧାନ କରି ଅତର ପକାଇ ଅତି ଖୁସିରେ ଏହି ପବିତ୍ର ଇଦ୍କୁ ପାଳନ କରିଥାନ୍ତି। ଏହି ଅବସରରେ ଏକ ସ୍ୱତନ୍ତ୍ର ପ୍ରାଧାନ୍ୟ ମଧ୍ୟ ରହିଛି। ଏହି ଦିନ ମୁସଲମାନ ଭାଇ ଭଉଣୀମାନେ ଦରିଦ୍ର ଓ ଗରିବ ଲୋକମାନଙ୍କୁ ଦାନ ଧର୍ମ ବା ଖୈରାତ ମଧ୍ୟ କରିଥାନ୍ତି। ଇଦ୍ ଅବସରରେ ମୁସଲମାନ ପରିବାରରେ ବିରିୟାନୀ ଓ ସିମେଇ ସମେତ ଅନେକ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ନିଜେ ଖାଇବା ସହ ପଡ଼ୋଶୀ ଓ ସାଙ୍ଗସାଥୀଙ୍କ ମଧ୍ୟ ଆଦାନ ପ୍ରଦାନ କରିଥାନ୍ତି।
हमारा नाम है मोहम्मद मोहसिन, हम बंगाल के रहने वाले हैं। ईद जो है हमारे जो है साल में एक दो मरतबा आती है, ये बड़ा हमारा ईद फैलाई जाती है। ये जो है हमारा रमज़ान मुबारक महीना जो हमें अपने परवरदिगार ने हमें इनायत की है, जिस तरीक़े से नमाज फर्ज की गई है उसी तरीक़े से रोज़ा भी हम पर फर्ज की गई है। किसी ने कुरान करीम के अंदर भी ऐलान कर दिया है, या अय्युहल लदीन आमनू कुतिब अलैकुमुस सियाम कमा कुतिब अलल लदीन मिन क़ब्लिकुम लअल्लकुम तत्तकून, कि तुम पर रोज़ा भी फर्ज किया गया जिस तरीक़े से पहले उम्मतों के लोगों के ऊपर भी फर्ज की गई थी। पहले उम्मतों के लोगों के ऊपर जो थे किसी का 6 महीना, किसी का 3 दिन, किसी का 10 दिन, हमारे जो है साल में 1 महीना रोज़ा फर्ज की गई है। ये रमज़ान मुबारक ख़त्म होने के साथ साथ जो हमें एक खुशियाँ मनाने के लिए हमें ईद अल फितर दी गई है। ईद अल फितर क्या है कि ईद जो है खुशी है और फितर जो है सदका और फितरा। सदका फितरा इसको कहा जाता है जो जान के बदले जो जान दी जाती है, जो पैसा से हमें निकलना पड़ता है, जो बीमार होते हैं उसी से हम पैसा निकल कर बीमार को हम अच्छा कराते हैं। तो इसी तरीक़ा से आज जो है ईद है, हमारा ईद उल फितर का दिन है तो खुशी का दिन है। हम ईद उल फितर की नमाज अदा कर चुकी है और उसी के साथ साथ हमारे घरों के अंदर जो है पलाव वगैरह जो पकी हुई है, बिरयानी वो पकी हुई है, वो उसको दावत करके खिलाएंगे, वो उसको दावत करके खिलाएंगे, ये अपने मेल मोहब्बत बढ़ेंगे और खुशियाँ मनाएंगे। एक दूसरे से जो बबस पीना बोबस प्रति रहमी रहते हैं, अपने जो दुश्मनी रहती है ये ईद के मिलन की वजह से सब दुश्मनी ख़त्म हो जाती है। पूरी शहरवासी की आमर आज मुबारक ईद ईद उल फितर मनाऊ तार अभिनंदन आमर ये ईद आम खुशी जहाँ सम्मेलन आम पालन आवर्तन पालन आम नमाज पढ़ी बलन या पर प्रोग्राम जो थे आम सुस्वाद खाद्य आम करके आम निजे खाऊ कि ସେବାୟତ ମାରଣନୀତି ବନ୍ଦ କରାଯିବା, ରକ୍ତଭଣ୍ଡାର ଚାବି ଘଟଣାର ଅସଲ ଦୋଷୀକୁ ଖୋଜି ବାହାର କରାଯିବା, ହିନ୍ଦୁ ଧର୍ମ ଓ ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରାଯିବା ଏବଂ ଶ୍ରୀଜଗନ୍ନାଥଙ୍କ ଭକ୍ତମାନରେ ଆଘାତ ଦେଇଥିବା ଜିଲ୍ଲାପାଳଙ୍କୁ ଗିରଫ କରାଯିବା ନିମନ୍ତେ ଦାବି କରିଛି ଭାରତୀୟ ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ପାର୍ଟି ପକ୍ଷରୁ ଶନିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ଏକ ଜହ୍ନ ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା। କୃଷ୍ଣଚନ୍ଦ୍ର ଜଗଦେବ, ସଚ୍ଚିଦାନନ୍ଦ ଦାସ, ରବିନାରାୟଣ ଦାସ, ପୁରୀନଗର ସଭାପତି ନାରାୟଣ ପାତ୍ର, ଦେବାନନ୍ଦ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, କବିତା ହୋତା, ବିଜୟ କୁମାର ପ୍ରଧାନ, ରାଜକୁମାର ମିଶ୍ର, ପୌର ସଦସ୍ୟ ମାନସ ଲେଙ୍କା, ସଂଗ୍ରାମ କାନୁନଗୋ ଏବଂ ବିଶ୍ୱନାଥ ପଣ୍ଡା ପ୍ରମୁଖ ଅରୁଣ ସ୍ତମ୍ଭ ସମ୍ମୁଖରେ ବସି ରହି ବିଭିନ୍ନ ସ୍ଲୋଗାନ ପ୍ରଦାନ ଓ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ସତ୍ୟାଗ୍ରହ କରିଥିଲେ। महापुरुष श्रीजगन्नाथ होती कोटि कोटि भक्त ओडिया मानकर आराध्य देवता एवं तांकर रत्नभंडार सहित ओडिया जातिर भाव भाव जड़ित अछि। जेभली भाव रत्नभंडार
ଘରର ଚାବି ହଜିଗଲା ଏବଂ ପରବର୍ତ୍ତୀ ସମୟରେ ଏକ ଡୁପ୍ଲିକେଟ୍ ଚାବି ବାହାରିଲା ବୋଲି ଜିଲ୍ଲାପାଳ କହିଲେ, ଏ ସମ୍ପୂର୍ଣ୍ଣ ବିଷୟ ନିଶ୍ଚିତ ଭାବରେ ରହସ୍ୟାକୃତ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଅନୁସାରେ କେବଳ ରତ୍ନଭଣ୍ଡାରର ଚାବି ଟ୍ରେଜେରୀରେ ସୁରକ୍ଷିତ ରହିବା କଥା ଏବଂ ତନ୍ନତନ୍ନ କରି ଖୋଜିଲା ପରେ ଯେତେ ପୁଣି ରେକର୍ଡ଼ ରୁମ୍ରେ ଇଏ ଚାବି ଡୁପ୍ଲିକେଟ୍ ଚାବି ମିଳିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଆକୁ ଏଭଳି ଭାବରେ ଯେଉଁ କାର୍ଯ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ କରୁଛି ମନ୍ଦିର ପ୍ରଶାସନ, ଏ ଲୋକଙ୍କର ଆସ୍ଥା ହରାଇଛନ୍ତି ଏବଂ ସରକାର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଭଳି ଏକ ସ୍ପର୍ଶକାତର ସମସ୍ୟା ବିଷୟରେ ପ୍ରସଙ୍ଗରେ କୌଣସି ମତାମତ ଦେଇନାହାନ୍ତି। ଆମେ ଆଜି ଏ ଜନସଂଯୋଗର ମାଧ୍ୟମରେ ଦାବି କରୁଛୁ ଯେ ଶ୍ରୀମନ୍ଦିରର ଅରିଜିନାଲ ଚାବି ମୂଳ ଚାବି କୁଆଡ଼େ ଗଲା ତାକୁ ତୁରନ୍ତ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି ଏବଂ ଡୁପ୍ଲିକେଟ୍ ଚାବିର କୌଣସି ପ୍ରଶ୍ନ ଉଠୁନାହିଁ, ତେଣୁ ଡୁପ୍ଲିକେଟ୍ ଚାବି ବିଷୟରେ ମଧ୍ୟ ଏହା ନିରାକୃତ ହେବା ଦରକାର। ମୁଁ ସେଥିପାଇଁକି ଏ ଜନସତ୍ୟାଗ୍ରହ ଆଜି ଶ୍ରୀମନ୍ଦିର ସାମ୍ନାରୁ ଆରମ୍ଭ ହୋଇଛି, ଏ ଜନସତ୍ୟାଗ୍ରହ ସାରା ଜାତି ଓଡ଼ିଆ ଜାତି କରିବ ଏବଂ ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ଜନସତ୍ୟାଗ୍ରହ ହେବ ଯେପର୍ଯ୍ୟନ୍ତ ଏଭଳି ଏକ ସ୍ପର୍ଶକାତର ସମସ୍ୟା ବିଷୟରେ ପ୍ରଶାସନ ସରକାର ନିର୍ଦ୍ଦିଷ୍ଟ ଭାବରେ ଅସନ୍ଦିଗ୍ଧ ଭାବରେ ତାଙ୍କର ବୟାନ ଜାରି କରିନାହାନ୍ତି ଏବଂ କାର୍ଯ୍ୟକ୍ରମ ଘୋଷଣା କରିନାହାନ୍ତି। କେବଳ ମୁଖ୍ୟ ପ୍ରଶାସକଙ୍କୁ ବଦଳି କରିଦେଲେ ଚଳିବ ନାହିଁ, ଇଏ ସମସ୍ତ ପ୍ରକରଣ ପାଇଁ ଦାୟୀ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ଆମେ ଗିରଫ କରିବା ଆଜି ଦାବି କରୁଛୁ। ଇଏ ଗୋଟେ ଛୋଟିଆ ପ୍ରସଙ୍ଗ ନୁହେଁ ଏବଂ ସରକାର ଯଦି ତାଙ୍କର କାର୍ଯ୍ୟକ୍ରମ ଏବଂ ବୟାନକୁ ସନ୍ତୋଷଜନକ ଭାବରେ ଲୋକଙ୍କ ପାଖରେ ନ ରଖିବେ ତାହେଲେ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଏ ଜନସତ୍ୟାଗ୍ରହ କାର୍ଯ୍ୟକ୍ରମ ଚାଲିବ। ନୀଳାଚଳ ରଜ ମହୋତ୍ସବ କମିଟି ପକ୍ଷରୁ ନୀଳାଚଳ ଅର୍ବାନ ହାଟ ପରିସରରେ ରଜ ମହୋତ୍ସବ ଗୁରୁବାର ଦିନଠାରୁ ମହାସମାରୋହରେ ଆରମ୍ଭ ହୋଇଛି। ପହିଲି ରଜ ଅବସରରେ ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଦିନ ତମାମ ଅର୍ବାନ ହାଟ ପରିସରରେ ସ୍କୁଲ ଓ କଲେଜ ପଢୁଆ ଝିଅଙ୍କ ସହ ମହିଳାମାନଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ସହରର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ରଜର ପ୍ରଥମ ଦିନରେ ପୁଚି, ଦୌଡ଼ି ଡିଆଁ, ଛୋଟି, ଗୀତ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି 25 ଫୁଟ ଉଚ୍ଚତାର ଦୋଳି। ହାଟ ପରିସରରେ 25 ଫୁଟ ଦୋଳିରେ ଝୁଲି ଦୋଳି ଖେଳିବାର ମଜା ନେଉଥିଲେ ସମସ୍ତେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନାଇଁ, ଆଜି ଆମେ ରଜ ମହୋତ୍ସବ ଆଜି ତ ଆରମ୍ଭ କରିନୁ, ରଜ ମହୋତ୍ସବ ପ୍ରତିଯୋଗିତା ଆମେ ବିଗତ 11 ତାରିଖରୁ ଆରମ୍ଭ କରିଛୁ। 11, 12, 13 ସବୁ ପ୍ରକାର ଝୋଟି, ଚିତା ଏଇସବୁର ମାନେ କମ୍ପିଟିସନ୍ ହେଇଥିଲା, ଆପଣମାନେ ବି ଜାଣିଛନ୍ତି ସେ ଜିନିଷ ମିଡ଼ିଆରେ ଆସିଛି। ଆଉ ଆଜି ଆମେ ତାର ଉଦ୍ଯାପନୀ ଦିବସ ଆଜିଠାରୁ ଆମେ 3 ଦିନ ଲଗାତାର କରିବୁ, 14, 15, 16। ତ 14 ତାରିଖ ଆଜି ଆମେ ଅପରାହ୍ନ 4ଟାରୁ ଆରମ୍ଭ କରିଛୁ, ଦୋଳିର ଆଜି ଉଦ୍ଘାଟନ କରିଛୁ। ଆପଣ ଦେଖିପାରୁଥିବେ ମୋର ପଛ ଭାଗରେ ଆମେ ସବୁଠୁ ଯେମିତି ଆମେ କହିଥିଲୁ ଅର୍ବାନ ହାଟର ଡେଭଲପମେଣ୍ଟ ଆଉ ଅର୍ବାନ ହାଟକୁ ପୁଣି ଉଦ୍ଯାପିତ କରିବୁ। ଅର୍ବାନ ହାଟରେ 25 ଫୁଟର ଦୋଳି ଆମେ କରିଛୁ। ଆପଣମାନେ ଜାଣିଥିବେ ଗଣମାନଙ୍କ ମାଧ୍ୟମ ଯେଉଁ ପୁରୀ ସହରରେ ଯେତେ ରଜ ମହୋତ୍ସବ 2-3ଟା ଜାଗାରେ ହେଉଛି, ମୁଁ ଆଶା କରୁଛି ଏଇଟା ସବୁଠୁ ବଡ଼ ଦୋଳି ହେଇଥିବ, ତାର ମଜା ନିଆରା। ସମସ୍ତେ ବହୁତ ଘରର ଝିଅ ବୋହୂ ଆସିକି ଏଠି ମଜା ନେଉଛନ୍ତି। 4ଟା ବେଳୁ ଏପର୍ଯ୍ୟନ୍ତ ହେଲାଣି, କେବେ ବି ସେ ଦୋଳିକୁ ଫୁର୍ସତ ନାହିଁ। ସେ ଦୋଳିରେ 2ଟା ଦୋଳି ଲାଗିଛି, ଆହୁରି ବିଭିନ୍ନ ପ୍ରକାର ଚାରିପାଖରେ ଦୋଳି ବି ଛୋଟ ଛୋଟ ଦୋଳି ଲାଗିଛି। ସମସ୍ତେ ଏହା ଭିତରେ ବୁଲିକରି ନେଉଛନ୍ତି, ମଜା ନେଉଛନ୍ତି। ଆଉ ତା ସାଙ୍ଗରେ ବି ଆମେ କିଛିଟା SHG ଗ୍ରୁପ୍ମାନଙ୍କୁ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କୁ ଆମେ ଇନଭଲ୍ଭ କରିଥିଲୁ। ସେମାନଙ୍କ ଦ୍ୱାରା ଆମେ ଏଇ ଯେଉଁ ରଜ ଏଇ ଯେଉଁ ପରମ୍ପରା ଆମ ଓଡ଼ିଶାରେ ଅଛି ବା ଆମ ଯେଉଁ ହିନ୍ଦୁ ଧର୍ମରେ ଅଛି ସେଇଟା ବହୁତ ଗୁଡ଼ିଏ ଲୁଚିଗଲାଣି, ଯେଉଁଟାକି ଆଧୁନିକ ଯୁଗରେ ଆମ ପିଲାମାନେ ଆମ ଝିଅ ବୋହୂମାନେ ଆଧୁନିକ ଯୁଗକୁ ଆସିଯାଇଛନ୍ତି। ତାଙ୍କୁ ଆମେ ପୁଣି ସେଇ ପୁରୁଣା ଯୁଗର ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ଏଇସବୁ ପ୍ରସ୍ତୁତି କରିଛୁ। ଏହିସବୁ ପ୍ରସ୍ତୁତି ଆମେ ସହରବାସୀଙ୍କ ପାଇଁ କରିଛୁ, ସହର ପାଖ ଆଖପାଖ ଗାଁ ଗ୍ରାମବାସୀର ବି ଲୋକ ଆସିଛନ୍ତି, ସେଠୁ ବି ଝିଅ ବୋହୂ ଆସିଛନ୍ତି। ସେ SHG ଗ୍ରୁପ୍ମାନଙ୍କ ପାଖରେ ବହୁତ ପ୍ରକାର ପିଠାପଣା, ମୁଁ ଏବେ ଜଷ୍ଟ ବୁଝୁଥିଲି ଯେ ପିଠା ସେମାନେ ଭାବିନଥିଲେ ଯେ ଏତେ ପରିମାଣର ପିଠା ସରି ମାନେ ସେଲ୍ ହେବ ବୋଲି। ବହୁତ ପୋଡ଼ପିଠା ଉପରେ ନଜର ସମସ୍ତଙ୍କର ଅଛି, ଯେହେତୁ ପୋଡ଼ପିଠା ଏଣ୍ଡୁରି ପିଠା ରଜର ଗୋଟେ ପର୍ବପର୍ବାଣୀର ପିଠା, ଏଠି ଖୁବ୍ ଧୁମ୍ଧାମ୍ରେ ସେମାନେ ପିଠାପଣାର ମଜା ନେଉଛନ୍ତି, ସେମାନେ ସବୁ ଖାଉଛନ୍ତି। ଆଉ ପିଲାମାନଙ୍କ ପାଇଁ ବି ଆମେ ଛୋଟ ମୋଟ ଦୋଳି କରିଛୁ, ଡଙ୍ଗା କରିଛୁ, ପାଣିର ଡଙ୍ଗାରେ ପିଲାମାନେ ବି ତାର ମଜା ନେଉଛନ୍ତି। ଏହିଭଳି ଭାବରେ ପାନର ବି ରଜରେ ସବୁଠୁ ଗୋଟେ ମୁଖ୍ୟ ମାନେ ଆକର୍ଷଣ ହେଲା ପାନ, ଯେଉଁଟାକି ପାନର ଆସର ବି ଅଛି। ଝିଅମାନେ ନିଜ ନିଜ ଭିତରେ ପାନ ଆଦାନ ମାନେ ଦବାନବା କରିକି ଯେଉଁ ଭାବରେ ଆଦାନ ପ୍ରଦାନ କରିଥାନ୍ତି, ଏଠି ପାନର ବି ପ୍ରସାର ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ନୀଳାଚଳ ରଜ ମହୋତ୍ସବ କମିଟି ପକ୍ଷରୁ ଉଦ୍ଘାଟନୀ ସଭାର
आयोजन करा जायथिला। बिजु जनता दल राज्य महिला संपादिका पुष्पांजलि रणा मुख्य अतिथि भाव उत्सव में योगदान करते सम्मानित अतिथि भाव ओडिया भाषा प्रतिष्ठान प्राक्तन निर्देशक डॉक्टर कैलाश चंद्र टिकायत राय बसियान अभिनेता प्रसन्न कुमार मिश्र प्रमुख उपस्थित थे। कमिटी सभापति महेश प्रधान सभापतित्व करते संपादक स्वप्नेन्दु राउत सांस्कृतिक संपादक सांबादिक विजय पटनायक प्रमुख मंचासीन थे। महाप्रभु श्री जगन्नाथ श्री विग्रह सम्मुखें प्रदीप प्रज्वलन कार्यक्रम अयमारंभ कर ओडिसी संगीत परिषद पक्षरु सभार प्रारंभ में स्वागत संगीत परिवेषण करा जायथिला। कमिटी सभापति श्री प्रधान स्वागत भाषण प्रदान करथिबा बेले संपादक स्वप्नेन्दु राउत विवरणी उपस्थापन करथिले। श्यामप्रकाश सेनापति कार्यक्रम को संयोजना करथिले। शेषरे सह संपादक दिलीप कुमार दास धन्यवाद प्रदान करथिले। कटक रोस्ट्री ग्रुप ओडिसी रे वज्रतुंड महाकाय नृत्य परिवेषण करथिले। श्यामसुंदर संगीत महाविद्यालय कंठशिल्पी लिंगराज मिश्र शिशु कंठशिल्पी दर्शना कर चंपू छांद आदि परिवेषण करथिले। कार्यक्रम को बहु दर्शक उपभोग करथिले। रजतम परंपरा तेणुकि विशेष परंपरा आम समस्त अल ओडिशा रे पाले माने पालन करा जाए आ पुरी रे विशेष करी बहुत जगार ए मंच बंधा हेकरी दोली हुई ताकु बहुत पिला मानको सुबह मान सुविधा सुजोग दिया जाए से माने गोटे तांकर किछि रजर सजवाज हेकरी से एटी किछि एन्जॉय करंतु मौजो करंतु रजटा आ पुरी रे पुरीवासी माने आम महिला हो टाइम मंच एंजॉय परंपरा बजाय रखा पूरी बंद है सदर अंचल बंद ना कारण रज आसिले आमर समस्त मसे आगु मन रखी था रज आसला टाउन तो सब जाग्रत अच्छे आज उपस्थित बहुत बहुत एंजॉय कर मुख्य अतिथि को अपेक्षा करिबा कारणरु पहिली रजर सांस्कृतिक कार्यक्रम विलंबित होइ फिक्का पड़ीथिला। बहु समय धरी सांस्कृतिक कार्यक्रम रो मजा नेबा पई अपेक्षा करी बसीथिबा दर्शक माने अतिष्ठ होइ पड़ीथिले। भविष्यत रे अतिथि को एपरी अपेक्षा न करबा निमन्ते किछि दर्शक मत प्रदान करिछन्ति। आज्ञा मु ज्योतिमय पंडा मु पुरी रो बासिंदा अटे। रजर तो गोटे फेमस गीत होछि रज दोली कटमट मो भाई मुंड रे सुना मुकुट रजर स्वाद अनुभव रजर स्पेशली पानटा हूँ बहुत फेमस जोटा कि आम ये आसिक देखा पाइल विभिन्न प्रकार पान देखा पाइल पोड़पिठा भी होती लोक मैंने एंजय करते पोड़पिठा खाई बहुत जन घर भी आजिकल पोड़पिठा होम देखिपर को गले आपन देखिपे ये 25 फुट उच्चतार दोली भी होती लोक मैंने जो छोट छोट छुआ मैंने भी आसिक एंजय कर बर्तमान सन्धार गोटे प्रोग्राम थी सांस्कृतिक कार्यक्रम आईटा तो स्टार्ट है जो कि आम मन टे दुख हो गला बहुत लेट हो गला तथा व्वेट करते स्टार्ट हो थैंक यू आदेश चकली पोड़पिठ खाली आउ सांग बुलली नया ड्रेस पिंधिकी दोली खेलिकी एठिक आसली अरबा नाटक आसली गोटे रज उत्सव होता रज महोत्सव तीन दिन धरी अर्बानहाट परिसर रे आयोजित होइतिबा ए महोत्सव रे मीडिया पार्टनर भाबे सहर रो दुईटी लोकप्रिय सूचना भित्तिक कार्यक्रम दृष्टि ओ सिटी प्लस रहिछन्ति।
ଖରାରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ରଜ ସମୟରେ ସାଧାରଣତଃ ପାଗ ମେଘୁଆ ଥାଏ, କିନ୍ତୁ ବର୍ଷା ଋତୁ ଏବେ ହଜିଯାଇଛି। ପ୍ରଚଣ୍ଡ ଗରମରେ ଜଳୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଖରା ଛୁଟିର ଅବଧିକୁ 3 ଦିନ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଜୁନ୍ 18 ପରିବର୍ତ୍ତେ ଜୁନ୍ 21 ଖୋଲିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ପଇଁଚାଳିଶ ଦିନ ପରେ ମଧ୍ୟ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠର ତାଲା ଖୋଲିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏଥିନିମନ୍ତେ କାହାରିକୁ ଟେଣ୍ଡର ଦେଲା ନାହିଁ, କିମ୍ବା ନିଜେ ଖୋଲିବାରେ ମଧ୍ୟ ସଫଳ ହେଲା ନାହିଁ। ଟଙ୍କା ଆଦାୟ କରିବାରେ ବାଟ ଫିଟି ନଥିବାରୁ କୋଇଲି ବୈକୁଣ୍ଠକୁ ଯିବାକୁ ମଧ୍ୟ ଭକ୍ତଙ୍କୁ ବାରଣ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଭକ୍ତଙ୍କ ଧର୍ମୀୟ ଭାବନାରେ ହୋଇଚାଲିଛି କୁଠାରଘାତ। କୋଇଲି ବୈକୁଣ୍ଠରେ ରହିଛି ମହାପ୍ରଭୁଙ୍କ ସମାଧି ସ୍ଥଳ। କାହିଁ କେତେ ଦୂରରୁ ଭକ୍ତମାନେ ସମାଧି ସ୍ଥଳ ଦର୍ଶନ କରିବା ନିମନ୍ତେ କୋଇଲି ବୈକୁଣ୍ଠରେ ପହଞ୍ଚୁଛନ୍ତି, ହେଲେ ଦୁଆର ବନ୍ଦ ଥିବା ଦେଖି ହତାଶ ହେଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଟଙ୍କା ଲୋଭ ଗ୍ରାସିଛି। 56 ଭୋଗୀ ଠାକୁରଙ୍କ କେଉଁଥିରେ ଅଭାବ ଯେ ସାମାନ୍ୟ ଟଙ୍କାଏ 2 ପାଇଁ ଭକ୍ତ ହେଉଛି ଉପେକ୍ଷିତ। ଏ ସମ୍ପର୍କରେ ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଉଥିବା ପରିଲକ୍ଷିତ ହୋଇଛି। ରଥଖଳାରେ 3 ଭୂଇମାନଙ୍କର ଫ୍ରେମ୍ ପଡିଛି। ପ୍ରଥମ ଭୂଇର କାର୍ଯ୍ୟ ସରିଛି, ଭୂଇରେ ଖମ୍ବି ସ୍ଥାପନ ହୋଇଯାଇଛି। ପ୍ରଥମେ ଚଉଡ଼ା କାଠ ପଡିଥିଲା। ଚଉଡ଼ା କାଠ ଅର୍ଥାତ୍ 4 କାଠ ଖାପ ହୋଇ 2 କାଠ ଉପରେ ଆଉ 2 କାଠ ରହିଥିଲା। ଏହି 4 ଚଉଡ଼ା କାଠକୁ ମଠା କାଠ ବୋଲି ମଧ୍ୟ କୁହାଯାଏ। ତାପରେ ରହିଥିଲା 2 ଓରା କାଠ। ଓରା କାଠ ଉପରେ ଖଞ୍ଜା ହୋଇଥିଲା 4 ଖମ୍ବି। ଖମ୍ବିରେ ଥିବା ସାଲକୁ ଓରାର ବିନ୍ଧରେ ଭୁଞ୍ଜା ଯାଇଥିଲା। ଏହିଭଳି ପ୍ରତ୍ୟେକ ରଥର 3 ଲେଖାଏଁ କରି 9 ଭୂଇଁ ନିର୍ମାଣ ହେବ। ରଥମାନଙ୍କର ଜୋକା ବୁଲିବା କାର୍ଯ୍ୟ ସରିଛି, ଭୂଇଁ ପଡିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ଭୂଇଁ କାଠଗୁଡ଼ିକୁ କାଟି ରଥଖଳାରେ ସାଇତି ରଖାଯାଇଥିଲା। ପ୍ରମୁଖ ବିଶ୍ୱକର୍ମାମାନଙ୍କ ନିର୍ଦ୍ଦେଶରେ ଭୂଇଁ ସେବକମାନେ ଭୂଇଁ କାଠକୁ ଟେକି ଆଣି ଖଞ୍ଜିବା ଆରମ୍ଭ କରିଥିଲେ। ଭୂଇଁରେ ପାଖୁଡ଼ା ଲଗାଯାଇଥିଲା। ପାଖୁଡ଼ା ଲାଗିଲେ ରଥ ଫୁଲି ଉଠିବ। ଏହା ରଥକୁ ମଜବୁତ କରିବା ସହ ରଥର ସୌନ୍ଦର୍ଯ୍ୟ ବୃଦ୍ଧି କରିବ। ରଥଖଳାରେ ପଡୁଛି ଭୂଇଁର ଫ୍ରେମ୍। ମାପଚୁପ ହୋଇ କାଠରେ ନମ୍ବରିଂ ହେବ। ପରେ ଭୂଇଁର ଫ୍ରେମ୍ ଖୋଲାଯାଇ ରଥ ଉପରେ ସେହି ଖମ୍ବି ଉପରେ ଖଞ୍ଜାଯିବ। ସେହି ଖମ୍ବି ଉପରେ ଥୁଆ ହେବ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ ରଖାଯିବ। ଏହିପରି ଗୋଟିଏ ରଥରେ 3 ଭୂଇଁ ଉଠିବ। ଭୂଇଁରେ ଥିବା କାଠମାନଙ୍କରେ ବିନ୍ଧ ହୋଇ ପାଖୁଡ଼ା ଲାଗିବ। ଗୋଟିଏ ଭୂଇଁରେ 16 ପାଖୁଡ଼ା ଲଗାଯିବ। ପାଖୁଡ଼ାରେ ଲାଗିବ ମାଛ ପାତିଆ। 3 9 ଭୂଇଁରେ ଫ୍ରେମ୍ ରଥଖଳାରେ ପ୍ରସ୍ତୁତ କରାଯିବ। ପରେ ରଥ ଉପରେ ଭୂଇଁମାନ ଖଞ୍ଜା ହେବ। ରଥର ଆକାର ଅନୁସାରେ 3 ରଥର ଭୂଇଁ ସାମାନ୍ୟ ବଡ଼ ସାନ ହୋଇଥାଏ। 4 ଉପରେ ଭୂଇଁ ଉଠାଯିବ। ବର୍ତ୍ତମାନ ରଥଖଳାରେ ରଥ ଜଗତ ପୃଷ୍ଠ ଶ୍ରେଣୀ ହଣା ଚାଲିଛି। ନନ୍ଦିଘୋଷ ରଥର ଧମକ କାଠ ହଣା ଚାଲିଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ କାଠ ବୋହି ଆଣି ରଥଖଳାରେ ଯୋଗାଇ ଦେଉଛନ୍ତି। ଦୋଳବେଦୀରେ କମାର ଓ କରତି ସେବକମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସମ୍ଭ୍ରାନ୍ତ ସେବାମୂଳକ ମହିଳା ସଂଗଠନ ଇନର ହ୍ୱିଲ୍ ଇଣ୍ଟରନ୍ୟାସନାଲ ଦ୍ୱାରା ପରିଚାଳିତ ପୁରୀର 2 ଇନର ହ୍ୱିଲ୍ କ୍ଲବ, ଇନର ହ୍ୱିଲ୍ କ୍ଲବ ପୁରୀ ଏବଂ ଇନର ହ୍ୱିଲ୍ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ମିଳିତ ଭାବେ ପହିଲି ରଜ ଅବସରରେ ରଜ ଉତ୍ସବ ପାଳନ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ସାଗର ତରଙ୍ଗ ରେସିଡେନ୍ସିର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ଉତ୍ସବକୁ ପୁରୀ କ୍ଲବର ସଭାନେତ୍ରୀ ଅନିତା ଦାସ ଏବଂ ଶ୍ରୀ ଜଗନ୍ନାଥ କ୍ଲବର ସଭାନେତ୍ରୀ ସୋନିଆ ଦାସ ମିଳିତ ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ସଦସ୍ୟମାନଙ୍କ ଦ୍ୱାରା ପାରମ୍ପରିକ ରଜ ପୋଡ଼ପିଠାର ଏକ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ କ୍ଲବର ସମ୍ପାଦିକା ସ୍ୱାଗତିକା ରାଉତରାୟ ପ୍ରଥମ ସ୍ଥାନ ହାସଲ କରିଥିଲେ। ଶଙ୍ଖ ଫୁଙ୍କା, ନୃତ୍ୟ, ସଙ୍ଗୀତ ଓ ହୁଳହୁଳ ଆଦି ପ୍ରତିଯୋଗିତାମାନଙ୍କରେ ସଦସ୍ୟଗଣ ବେଶ ଆଗ୍ରହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। Let it go.
आयोजित होता रजराणी प्रतिजोगित श्रीजगन्नाथ धाम प्राक्तन सभानेत्री वंदना साहू प्रथम स्थान हासिल करते मधुस्मिता त्रिपाठी द्वितीय और निरूपमा षडंगी द्वितीय रनर्स अफ स्थान हासिल करते उभय क्लबर संख्याधिक सदस्य कार्यक्रम में उपस्थित रही प्रतिजोगी उत्साहित करते कार्यक्रम को पुरी क्लबर प्राक्तन सभानेत्री सुजाता पात्र संयोजना करते भविष्य में उभय क्लब मिलित भाव विभिन्न सेवामूलक प्रकल्प चलाइवा निमंत मत प्रकाश पाई अवसर में विभिन्न प्रतियोगिता कृति प्रतियोगी को पुरस्कृत कर किपरि लागिला मतामत सह निश्चय जणाइबे पुणि देखाब आसंता काली ठीक एही समय रे आपणक प्रिय कार्यक्रम दृष्टि रे रहुची नमस्कार।